ଆଜ୍ଞା ନମସ୍କାର, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆଜିର ଏକ ଲାଇଭ୍ କ୍ଲାସ୍କୁ। ତ ଏଇ ଲାଇଭ୍ କ୍ଲାସ୍ କିଛି ସମୟ ପାଇଁ ଚାଲିବ, ତ ସବୁ ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ନିଜର ଖାତା ଏବଂ କଲମ ସାଙ୍ଗରେ ବସନ୍ତୁ, କାରଣ ଆଜି ତୁମମାନଙ୍କୁ ଗୋଟାଏ ଏଇ କ୍ଲାସ୍ରେ ନିଜକୁ ଟ୍ରାକିଂ କରିବାର ସମୟ ଯେ ଆପଣମାନେ କେତେ ସେଫ୍ ଅଛନ୍ତି ଇଂଲିଶରେ, ଖାସ କରିକି ଇଂଲିଶର ଫର୍ମସ୍ରେ, ଭର୍ବର ଫର୍ମସ୍ରେ। ମୁଁ ପୂର୍ବରୁ ଯେଉଁ ଟେନ୍ସ ପଢ଼େଇଛି ମୁଁ କହିଛି ଫର୍ମସ୍ କ'ଣ, ତେଣୁ ଆଜି ଆସନ୍ତୁ ଆମେ ନିଜକୁ ଜାଣିବା ଯେ ଆମେ କେତେ ଦୂର ସେଫ୍ ଅଛନ୍ତି ଇଂଲିଶରେ, ତ ନିଜ ନଲେଜକୁ ଟ୍ରାକ୍ କରିବା। ତ ଏଥିପାଇଁ ଆପଣଙ୍କୁ ପୁରା କ୍ଲାସ୍ଟାକୁ ଆଟେଣ୍ଡ କରିବାକୁ ପଡ଼ିବ ଏବଂ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖି ନିଜ ଭିତରେ ଥିବା ନଲେଜକୁ ନିଜେ, ଆଜି ମୁଁ ଯେଉଁ କଳାପଟା ବା ହ୍ୱାଇଟ୍ ବୋର୍ଡରେ କିଛିଟା ପ୍ରଶ୍ନ ଲେଖିଛି ସେଇ ପ୍ରଶ୍ନର ଉତ୍ତର ମୁଁ କହିବା ପୂର୍ବରୁ ଯଦି ଆପଣମାନେ କରିଦଉଛନ୍ତି ତାହେଲେ ଆପଣମାନେ ଭର୍ବରେ ବା ଡିଫରେଣ୍ଟ ଫର୍ମସ୍ରେ ସେଫ୍ ଅଛନ୍ତି ବୋଲି ଆଜି ସିଓର ହେଇଯାଆନ୍ତୁ ଜଷ୍ଟ ଭିଡ଼ିଓ ଦେଖିସାରିବା ପରେ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଖାତା ଏବଂ କଲମକୁ ରେଡି ରଖନ୍ତୁ ଏବଂ ଆସନ୍ତୁ ଆମେ ଗୋଟେ ସୁନ୍ଦର କ୍ୱେଶ୍ଚିନ୍ ଆନ୍ସର ମାଧ୍ୟମରେ ନିଜର ନଲେଜଟାକୁ ଟ୍ରାକ୍ କରିବା ଏବଂ ଜାଣିବା ଯେ ପ୍ରକୃତରେ ଆମେ ସେଫ୍ ଅଛନ୍ତି କି ନାହିଁ। ଏଟା କେବଳ ପିଲାମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଯେଉଁମାନଙ୍କ ମନ ଭିତରେ ଇଂଲିଶ ବହୁତ କିଛି ମାନେ ଆଶା ରହିଛି ଇଂଲିଶଟାକୁ ଆଗକୁ ନେବା ପାଇଁ ଏବଂ ଇଂଲିଶକୁ ଡେଭଲପମେଣ୍ଟ କରିବା ପାଇଁ। ତେବେ ଆସନ୍ତୁ ଆଉ ଡେରି ନ କରି ଯିବା, କିଛିଟା କ୍ୱେଶ୍ଚିନ୍ସ ମୁଁ ରଖିଛି ଏବଂ ତାର ଗୋଟେ ହେଡିଂ ବି ଅଛି ଯେଉଁଟାକି ଆଜିକାର ପ୍ରମୁଖ ବିଷୟ ଏବଂ ଆପଣମାନେ ନିଜକୁ ଟ୍ରାକିଂ କରିବା ବିଷୟ। ତେବେ ଆସନ୍ତୁ ଦେଖିବା କିଛି କ୍ୱେଶ୍ଚିନ୍ସ। ତ କ୍ୱେଶ୍ଚିନ୍ର ସାରାଂଶର ବା ଇମ୍ପୋର୍ଟାନ୍ସ ହେଉଛି କ'ଣ ନା, ଫିଲ୍ ଇନ୍ ଦ ବ୍ଲାଙ୍କସ୍ ୱିଥ୍ ସୁଇଟେବୁଲ ଫର୍ମସ୍ ଅଫ୍ ଦ ଭର୍ବସ୍, ଫିଲ୍ ଇନ୍ ଦ ବ୍ଲାଙ୍କସ୍ ୱିଥ୍ ସୁଇଟେବୁଲ ଫର୍ମସ୍। ଶୂନ୍ୟ ସ୍ଥାନ ପୂରଣ କରିବା ଗୋଟେ ଭର୍ବର ସୁଇଟେବୁଲ ଫର୍ମସ୍କୁ ନେଇ, କିନ୍ତୁ ତା ପୂର୍ବରୁ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ବାରମ୍ବାର ପଢ଼ିବା, ବୁଝିବା, କଣ୍ଡିସନ୍ ଜାଣିବା ଏବଂ ସେଠି ଭର୍ବର କେଉଁ ଫର୍ମ ଦରକାର ବାସ୍। ତେଣୁ କରିକି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯଦି ମୋ କହିବା ପୂର୍ବରୁ ଆନ୍ସର ଯଦି ଆପଣମାନେ କରିଦେଉଛନ୍ତି ଏବଂ ସେଇ ଆନ୍ସରଟି ମୋ ଆନ୍ସର ସାଙ୍ଗରେ ମିଶିଯାଉଛି ତାହେଲେ ଆପଣମାନେ ଭର୍ବର ଫର୍ମସ୍ରେ ସେଫ୍ ଅଛନ୍ତି ବୋଲି ଆଜି ଏଇଠି ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି। ତେବେ ଆସନ୍ତୁ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି, ଏଭ୍ରି ଡେ ଆଇ ଡ୍ୟାସ୍ ଟୁ ସ୍କୁଲ ଆଟ୍ 10 AM। ମୁଁ ଆଉ ଥରେ କହିଦେଉଛି, ଏଭ୍ରି ଡେ ଆଇ ଡ୍ୟାସ୍ ଟୁ ସ୍କୁଲ ଆଟ୍ 10 AM, ବ୍ରାକେଟ୍ରେ ଅଛି ଗୋ, ବ୍ରାକେଟ୍ରେ ଅଛି ଗୋ, ଲେଖାଯାଇଛି ଏଭ୍ରି ଡେ। ମୁଁ ଆପଣଙ୍କୁ କ୍ଲୁଜ୍ ଦେଇ ଚାଲୁଛି, ଆପଣ ଚିନ୍ତା କରନ୍ତୁ କ'ଣ ହବ, ଶେଷକୁ ମୁଁ ଆନ୍ସର ଲେଖିବି। ଲେଖା ହେଇଛି ଏଭ୍ରି ଡେ, ଏଭ୍ରି ଡେ ଯେଉଁ ଆକ୍ସନ୍ ଘଟେ ସେଥିରେ କ'ଣ ଚେଞ୍ଜେସ୍ ହେଇଥାଏ ବାସ୍, ଯଦି ଆପଣଙ୍କର ମନେ ପଡ଼ିଗଲା ତାହେଲେ ଆପଣ ଲେଖିଦିଅନ୍ତୁ, ମୁଁ ଖୁବ୍ କମ୍ ସମୟ ଲେଖିବାକୁ ଚାହୁଁଛି। ପ୍ରତିଦିନ ମୁଁ ସ୍କୁଲକୁ 10 ବେଳେ ପ୍ରତିଦିନ ଆକ୍ସନ୍ଟା ଘଟେ, ତେବେ ଏଠି ଡେଫିନେଟଲି କ୍ୱେଶ୍ଚିନ୍ର ଆନ୍ସର ହବ ଗୋ, ମାନେ ପ୍ରେଜେଣ୍ଟ ସିମ୍ପଲ। ମୁଁ କହିଦେଇଛି ଯେଉଁ ଆକ୍ସନ୍ଟା ପ୍ରତ୍ୟେକ ଦିନ ଗୋଟେ ଅଭ୍ୟାସରେ ଚାଲିଥାଏ ସେଟା ହେଉଛି ପ୍ରେଜେଣ୍ଟ ସିମ୍ପଲ ବା ସିମ୍ପଲ ଫର୍ମ। ତେବେ ଆସନ୍ତୁ ସେଟାକୁ ଫିଲ୍ଅପ୍ କରିଦେବା, ତ ଗୋଟା ହେଇଯିବ ସେହି ରୂପ ବା ସେଇଟା ହେଉଛି ଗୋ। ଯଦି ଗୋ ପୂର୍ବରୁ ଆପଣମାନେ ଗୋ ଲେଖିଦେଇଛନ୍ତି ତାହେଲେ ଆପଣମାନେ ସେଫ୍ ଅଛନ୍ତି। ତେବେ ଆସନ୍ତୁ ଯିବା ଦୁଇ ନମ୍ବର କ୍ୱେଶ୍ଚିନ୍କୁ। ଦୁଇ ନମ୍ବର କ୍ୱେଶ୍ଚିନ୍ ଅଛି, ୟେଷ୍ଟର୍ଡେ ୱି ଡ୍ୟାଶ୍ ଏ ନ୍ୟୁ ମୁଭି, ଲେଖାହେଇଛି ବ୍ରାକେଟ୍ରେ ସି। ୟେଷ୍ଟର୍ଡେ ଗତକାଲି, ଆକ୍ସନ୍ଟା ଗତକାଲି ହେଲା, ଆମ୍ଭେମାନେ ଏକ ଫିଲ୍ମ ବା ମୁଭି ଗତକାଲି ବାସ୍, କ'ଣ ସିର କେଉଁ ଫର୍ମ ବାସ୍, ଏବେ ଆରାମସେ ଚିନ୍ତା କରନ୍ତୁ। ଆଉ ଯେଉଁମାନେ ଭାବିକି ଲେଖିଦେଲେ ବାସ୍ ସେଟାକୁ ମୋ ସହିତ ଅପେକ୍ଷା କରନ୍ତୁ ସେ ଆନ୍ସର୍ଟା ମିଳିବା ପାଇଁ। ଆଉ ଯଦି ସେଟା ଠିକ୍ ଅଛି ତାହେଲେ ଆପଣମାନେ ଆଜି ସେଫ୍ ଅଛନ୍ତି ବୋଲି ଫର୍ମସ୍ରେ ବା ଭର୍ବର ଫର୍ମସ୍ରେ ନିଜକୁ ସିଓର କରନ୍ତୁ। ତେଣୁ ଏଟା ଯେହେତୁ ଗତକାଲି ଘଟିଥିଲା, ମୁଁ କହିଛି ଯେଉଁ ଆକ୍ସନ୍ଟି ଗତକାଲି ସକାଳେ ଗତ ସନ୍ଧ୍ୟାରେ ଘଟିଥିଲା ବା ଘଟିଲା ସେଟା ହେଉଛି ଭି ଟୁ ବା ସିମ୍ପଲ ପାଷ୍ଟ। ତେଣୁ ଆମେ କ'ଣ କରିବା ନା, ସିର ଭି ଟୁ ନବା, ସେଟା ହେଉଛି ସ। ଗତକାଲି ଆମ୍ଭେ ଏକ ନୂଆ ଫିଲ୍ମ ଦେଖିଲୁ, ଦେଖିଲୁ, ତେଣୁ ସିର ଭି ଟୁ ହେଲା ସ। ଏବେ ଯିବା ତିନି ନମ୍ବର କ୍ୱେଶ୍ଚିନ୍କୁ। ତିନି ନମ୍ବର କ୍ୱେଶ୍ଚିନ୍ ଅଛି, ନାଓ ମାଇ ମଦର ଡ୍ୟାସ୍ ଇନ୍ ଦ କିଚେନ, ଅପ୍ସନ୍ ଅଛି ୱାର୍କ, ଅପ୍ସନ୍ ଅଛି ୱାର୍କ ମାନେ କାମ। ନାଓ ବର୍ତ୍ତମାନ, ଏବେ ଟିକେ ମାଇଣ୍ଡଟାକୁ ଟିକେ ମାନେ ଚିନ୍ତା କରନ୍ତୁ, ଭିତରକୁ ଯାଆନ୍ତୁ, ମୋ ମା ବର୍ତ୍ତମାନ ରୋଷେଇ ଘରେ କାମ କ'ଣ ହେଇଥାଇପାରେ ନା, ଗୋଟେ ମା ଯେହେତୁ କାମ କରେ ବା ବର୍ତ୍ତମାନ ସେ କାମଟାକୁ କ'ଣ
ଅନ୍ଗୋଇଂ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି ଚାଲିଛି ଚାଲିଛି। ବାସ୍ ଯଦି ଆପଣମାନେ କଣ୍ଡିସନଟାକୁ ଜାଣିପାରିଲେ, ଅନୁଭବ କରିପାରିଲେ ଯେ କୌଣସି କାମ ଯଦି କିଛି ସମୟ ପାଇଁ ଚାଲୁଛି, ତାହେଲେ ସେଠି କୋଉ ଫର୍ମ ବସିବ ସେଠି? ବାସ୍ କୁହନ୍ତୁ, ବାସ୍ ଗୋଟେ ହେଲ୍ପିଂ ଭର୍ବ ଆସିବ, ଆଉ ଭର୍ବରେ ଆଇଏନ୍ଜି ବସିବ ମେନ୍ ଭର୍ବରେ। ତାହେଲେ କି କ'ଣ ହବ? ମାଇ ମଦର, ନା ମାଇ ମଦର ଇଜ୍, ୱାର୍କରେ ହବ ଆଇଏନ୍ଜି। ବର୍ତ୍ତମାନ ମୋ ମା ରୋଷେଇ ଘରେ କାମ କରୁଛି, କାରଣ କାମ କରିବା ସମୟଟା କି ସମୟ ଚାଲିବ। ତେଣୁ ଏଇ ଜିନିଷ ଗୁଡାକ ହଉଛି ଆପଣଙ୍କର ବହୁତ କିଛି ଭାବିବାର ଅଛି, ଯୋଉ ପିଲାମାନଙ୍କର ଏବେ ବି ଡାଉଟ୍ ରହୁଛି। ଆଉ ଯୋଉମାନେ ମୋ ଉତ୍ତର ଲେଖିବା ପୂର୍ବରୁ ଲେଖି ଦଉଛନ୍ତି, ଆଉ ଏ ଉତ୍ତର ସାଙ୍ଗରେ ସମାନ ରହୁଛି, ଆପଣମାନେ ସେଫ୍ ଅଛନ୍ତି। ବାସ୍ ତାପରେ ଯିବା, ବିଫୋର ଟୁ ଇୟର୍ସ ଦେ ଡ୍ୟାସ୍ ଇନ୍ ଡେଲି, ବ୍ରାକେଟରେ ଅଛି, ଅପସନ୍ ଅଛି ଲିଭ୍। ବିଫୋର ଟୁ ଇୟର୍ସ, 2 ବର୍ଷ ତଳେ ସେମାନେ ଦିଲ୍ଲୀରେ, ବାସ୍ 2 ବର୍ଷ ତଳେ, କାରଣ ଲିଭ୍ ମାନେ ହଉଛି ବାସ କରିବା। କୌଣସି ବାସସ୍ଥାନ ଜାଗାରେ ଆମେ ଯଦି ଗୋଟେ ବାସ କରୁଥାନ୍ତି, ରହୁଥାନ୍ତି, ସେଟା କିଛି ବର୍ଷ ଧରି, କିଛି ମାସ ଧରି ଚାଲିଥାଏ ସେ ଆକ୍ସନଟା। ତା ମାନେ ଅଲରେଡି ବିଫୋର, 2 ବର୍ଷ ପୂର୍ବରୁ ସେ ଆକ୍ସନଟା ଚାଲୁଥିଲା। ବାସ୍ ଆଉ ଯଦି ଆପଣମାନେ ଆଜି ଏଇ ଉତ୍ତରଟାକୁ ବର୍ତ୍ତମାନ ଆପଣମାନେ ଲେଖି ସାରିଲେଣି, ତାହେଲେ ଆପଣମାନେ ୱେଟ୍ କରନ୍ତୁ ମୁଁ କ'ଣ ଲେଖିବା ପାଇଁ ଯାଉଛି। ଆଉ ଯଦି ମୋ ଉତ୍ତର ଆପଣଙ୍କ ଉତ୍ତର ସେମ୍ ହେଲା, ତାହେଲେ ଆପଣମାନେ ସେଫ୍ ଅଛନ୍ତି। ତେବେ ଆସନ୍ତୁ ଦେଖିବା, 2 ବର୍ଷ ପୂର୍ବରୁ ଯେଉଁ ଆକ୍ସନଟା ବହୁତ ବର୍ଷ ଧରି ବା ଅନେକ ମାସ ଧରି ଚାଲୁଥିଲା, ସେଠି କ'ଣ ହବ? ଆସନ୍ତୁ ଦେଖିବା, ତ ବିଫୋର ଟୁ ଇୟର୍ସ ଦେ ଲିଭ୍ରେ ତ ଓଭିୟସ୍ଲି ଆଇଏନ୍ଜି ବସିବ, ଦେ ପାଖରେ ହବ ୱେୟାର, ଲିଭ୍ରେ ହବ ଲିଭିଂ। ବାସ୍ ଉତ୍ତରକୁ ମିଳେଇ ଚାଲନ୍ତୁ ଏବଂ ନିଜର ନଲେଜକୁ ଟ୍ରାକ୍ କରନ୍ତୁ। ୟେସ୍ ଆଇ ଆମ୍ ସେଫ୍, ମୁଁ ଭର୍ବର ଆକ୍ସନରେ ସେଫ୍ ଅଛି ବୋଲି ବା ଫର୍ମସରେ ସେଫ୍ ଅଛି ବୋଲି ଆପଣମାନେ ସିଓର ହୋଇଯାଆନ୍ତୁ। ତାପରେ ମାଇ ଫାଦର ହାଜ୍, ଏଠି ମୁଁ ଗୋଟେ ଅପସନ୍ ନେଇଗଲି, କାରଣ ଆପଣମାନଙ୍କ ମନ ଭିତରେ ସନ୍ଦେହ ଆସିପାରେ ଆକ୍ସନଟା କୋଉ ସମୟରେ ହେଇଛି ବା ହେଲା ବା ହଉଛି ବା ହବ, ତେଣୁ ମୁଁ ହାଜ୍ ନେଇଯାଇଛି ଗୋଟେ ସିମ୍ପଲ କ୍ଲୁଜ୍। ଏଟା ହଉଛି ଗୋଟେ ଟେନ୍ସର ଗୋଟେ ଫର୍ମ, ତ ମାଇ ଫାଦର ହାଜ୍ ଡ୍ୟାସ୍ ହିଜ୍ ୱାର୍କ, ବ୍ରାକେଟରେ ଅଛି ଫିନିଶ, ଫିନିଶ ମାନେ ଶେଷ। ମୋ ବାପା ହାଜ୍ ଡ୍ୟାସ୍ ହିଜ୍ ଫିନିଶ, ଡ୍ୟାସ୍ ହିଜ୍ ୱାର୍କ, ମୋ ବାପା କାମଟିକୁ, ବାସ୍ ଏବେ ଭାବନ୍ତୁ, ମୋ ବାପା କାମଟିକୁ ବାସ୍ ସାରି ଦେଇଛନ୍ତି, କାରଣ ଏଠି ଅଛି ହାଜ୍, ଯୋଉଠି ହାଜ୍ ଆବ ଆସିବ ସେଟା ହଉଛି ଭି ଥ୍ରୀ ବା ପରଫେକ୍ଟ ଟେନ୍ସ ବା ପରଫେକ୍ଟ ଫର୍ମ ବା ଭି ଥ୍ରୀ ଫର୍ମ। ତାହେଲେ ହାଜ୍ ଅଛି, ଫିନିଶ ଅଛି, ଫିନିଶରେ ଇଡ଼ି ଲାଗିଯିବ, ଭି ୱାନ୍ ହଉଛି ଫିନିଶ, ଭି ଟୁ ହଉଛି ଫିନିଶଡ୍, ଭି ଥ୍ରୀ ହଉଛି ଫିନିଶଡ୍, ତ ଫିନିଶରେ ଇଡ଼ି। ମୋ ବାପା କାମଟିକୁ ସାରି ଦେଇଛନ୍ତି, ଶେଷ କରିଦେଇଛନ୍ତି, ବାସ୍ କାମଟି ଅଲରେଡି ସରିଯାଇଛି। ବାସ୍ ତାପରେ ଆସିଲା, ବିଫୋର 2 ମିନିଟ୍ସ ଦ ଡଗ୍ ଡ୍ୟାସ୍, 2 ମିନିଟ୍ ପୂର୍ବରୁ କୁକୁରଟି ବାର୍କ, ବାର୍କ ମାନେ ହଉଛି ଭୁକେ, ଭି ୱାନ୍। ତାହେଲେ କିଛି ସମୟ ପୂର୍ବରୁ ମୁଁ କହିଛି ଯୋଉ ଆକ୍ସନଟି କିଛି ସମୟ ପୂର୍ବରୁ ଘଟୁଥିବ ବା ଘଟିଲା ପରେ ଆମେ କହିବା ସେଟା ହଉଛି କୋଉ ଫର୍ମ, ଏବେ ଚିନ୍ତା କରନ୍ତୁ ସାଙ୍ଗେ ସାଙ୍ଗେ। ବାସ୍ ଯଦି ଆପଣ ଲେଖିଦେଲେ ୱେଟ୍ କରନ୍ତୁ, ମୁଁ ଲେଖୁଛି, ସେମ୍ ଟୁ ସେମ୍ କରିବା। ତ ବିଫୋର 2 ମିନିଟ୍ସ ଦ ଡଗ୍, କୁକୁରଟି 2 ମିନିଟ୍ ପୂର୍ବରୁ ଭୁକିଲା, ଭୁକିଥିଲା। ବାସ୍ 2 ମିନିଟ୍ସ ଦ ଡଗ୍, ବି ଏ ଆର୍ କେ ଇ ଡି, ବାର୍କ୍ଡ, କୁକୁରଟା ଭୁକିଲା 2 ମିନିଟ୍ ପୂର୍ବରୁ, କୁକୁରଟା ଭୁକିଲା ବା ବାସ୍ କହିଦେଇଛି, ବାସ୍ ସିମ୍ପଲ। ଆଉ ଯଦି ଡାଉଟ୍ ରହୁଛି ଦୟାକରି ମୋର ଟେନ୍ସର ଫର୍ମସର ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ। ତେବେ ତାପରେ ଯିବା, ପୁଣି ଆହୁରି ଦୁଇଟା କ୍ୱେଶ୍ଚିନ୍ ଅଛି, ଦିସ୍ ମର୍ଣ୍ଣିଂ ଦ ସନ୍ ଡ୍ୟାସ୍ ଲେଟ୍ ରାଇଜ୍, ଦିସ୍ ମର୍ଣ୍ଣିଂ ଆଜି ସକାଳେ ସୂର୍ଯ୍ୟ ଡ୍ୟାସ୍ ଲେଟ୍ ରାଇଜ୍, ରାଇଜ୍ ମାନେ ଉଦୟ, ଲେଟ୍ ମାନେ ବିଳମ୍ବ, ତା ମାନେ କିଛି ଗୋଟେ ଆକ୍ସନ୍ ଆଜି ଚେଞ୍ଜ ହେଇଛି। ଏଭ୍ରି ଡେ ଦିସ୍ ମର୍ଣ୍ଣିଂ, ତା କାରଣ ପ୍ରତ୍ୟେକ ଦିନ ହବ ଏବଂ ଆଜି ହବା ଭିତରେ ଗୋଟେ ଚେଞ୍ଜ ଅଛି ନିଶ୍ଚିନ୍ତ ଭାବରେ। ତେଣୁ ସୂର୍ଯ୍ୟ କ'ଣ କରିଛନ୍ତି ଆଜି, ଦିସ୍ ମର୍ଣ୍ଣିଂ ଆଜି ସକାଳେ ସୂର୍ଯ୍ୟ ଲେଟ୍, ତା ମାନେ ତାଙ୍କ କାମରେ ସିଏ ବିଳମ୍ବ କରିଛନ୍ତି, ଲେଟ୍ ହେଇଛି, ତା ମାନେ ଏଇଟା ହଉଛି ଭି ୱାନ୍। ଆଉ ଯଦି ଲେଟ୍ ହେଇଛି ମାନେ ଆଜି ସକାଳେ, ତାହେଲେ ସେଠି ହବ ଲ ଲା ଲି ଲୁ ଲେ ବା ଆଜି ସକାଳେ ସୂର୍ଯ୍ୟ ବିଳମ୍ବରେ ଉଦୟ ହେଲେ, ବାସ୍ ରାଇଜ୍, ରାଇଜ୍ ହବ ରୋଜ୍, ବାସ୍। ତେଣୁ ଦୟାକରି ଫର୍ମସ ଗୁଡାକ ମନ ଦେଇ ପଢ଼ନ୍ତୁ ଏବଂ ମନେ ରଖନ୍ତୁ, ବୁଝନ୍ତୁ। ବାସ୍ ତାପରେ ଯିବା ଶେଷ ପ୍ରଶ୍ନ,
टीचर डैस मी टू गो लिखा है ब्राकेट रे अलाउ आज्ञा टीचर सब बेले अलाउ करती ना टीचर सब बेले दिन दस्तर अलाउ करती ना किसी काम पाई आमे ताको परमिशन आमर दरकार तेणु सी केते दिखती केते दिखती ना एवं आज कौन है ना द टीचर शिक्षक कौन कले मत जी आज शिक्षक गोटे कम करती ना आज करते मत सी जीवा को बस कौन अलाउ कले मत जीवा को टीचर अलाउ कले तो अलाउ रे इडी बसे दबा इडी बसे दबा बस बस अलाउड द टीचर अलाउड मी टू गो बस एतिक होची प्रश्न उत्तर तो मु पिला मानको अनुरोध करबी जदि जो पिला माने मो आंसर्स लेखिबा पूर्व व्हाइट बोर्ड रे जदि आपण माने ठीक आंसर लेखि दै छथि तले आपण निजकु लेखि दम से कॉपी रे आई एम सेफ मु सुरक्षित अछि कोथिरे खास करी कि वर्ब रो फॉर्म्स रे पुनी जदि एमती आ कुछ वीडियो मु नै के आसीबी दयाकर समस्त को अनुरोध करछि बारंबार वीडियो को देखंतु एवं सुनंतु एवं बुझिया पय चेष्टा करंतु आउ जदि मोर वीडियो टि आज आपन मानंकु पसंद आसला तले दयाकर मोर वीडियो को शेयर करंतु लाइक करंतु कमेंट्स दियंतु आपनकर को टाइप रो क्वेश्चन दरकार सो दैट हम एठे लाइव करबा एवं निजी को ट्रैक करबा सुविधा हबो जे तमे माने केत्ते लेवल रे अछ केत्ते सेफ अछ तेनु दयाकर मोर चैनल को सब्सक्राइब करंतु पुनी आउ केबे ठीक एमती किछि मजेदार क्वेश्चन सहित उत्तर आसबी मु सुशांत कथा दौची रोची नमस्कार जय जगन्नाथ।